ନିର୍ଭର ହେବେ ମହିଳା। ମହିଳାଙ୍କୁ ସହଜରେ ମିଳିବ ଲୋନ, ବିନା ଡକ୍ୟୁମେଣ୍ଟରେ ମିଳିବ 25 ଲକ୍ଷ। ମହିଳାଙ୍କ ପାଇଁ ଅନେକ ସ୍କିମ ରହିଛି, ହେଲେ ଏହି ସବୁ ସ୍କିମ ବିଷୟରେ ଏଯାଏଁ ଅନେକ ଅବଗତ ହୋଇପାରିନାହିଁ। ବିଶେଷ କରି ମହିଳାଙ୍କୁ ସ୍ୱାବଲମ୍ବୀ କରାଇବାକୁ ନୂଆ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। କେନ୍ଦ୍ର, ରାଜ୍ୟ ସରକାର ଓ ବିଭିନ୍ନ ବ୍ୟାଙ୍କିଂ ଅନୁଷ୍ଠାନ ମଧ୍ୟ ମହିଳାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ବିଭିନ୍ନ ସ୍କିମମାନ ଆଣିଥାନ୍ତି। ଆଜି ଆମେ ଆପଣଙ୍କୁ ସ୍ତ୍ରୀ ଶକ୍ତି ଲୋନ୍ ଯୋଜନା ବିଷୟରେ କହିବୁ। ଯେକୌଣସି ମହିଳା ଯଦି କୌଣସି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବେ, ତେବେ ଏଥିପାଇଁ ସରଳ ଲୋନ୍ ପାଇଁ ଆପଣ ଆବେଦନ କରିପାରିବେ, ଯାହାଦ୍ୱାରା ମହିଳାଙ୍କୁ ବ୍ୟବସାୟ ଆରମ୍ଭ କରିବାରେ କୌଣସି ସମସ୍ୟା ହେବ ନାହିଁ। ତେବେ ଏଥିପାଇଁ କେଉଁ ସବୁ ଦସ୍ତାବିଜର ଆବଶ୍ୟକତା ରହିଛି ତାହା ଜାଣିବା ଜରୁରୀ। ମହିଳାଙ୍କୁ ରୋଜଗାର ଯୋଗାଇ ଦେବାକୁ ତଥା ଆତ୍ମନିର୍ଭର କରିବାକୁ କିଛି ଲୋନ୍ ପ୍ରଦାନ କରୁଛନ୍ତି ସରକାର। ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହାକୁ ପ୍ରାଥମିକ ପଦକ୍ଷେପ ଭାବରେ ଦେଖୁଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ଅନେକ ମହିଳା ଏହି ଯୋଜନାରେ ଲୋନ୍ ପାଇବା ସହ ନିଜର ବ୍ୟବସାୟ ଆରମ୍ଭ କରିସାରିଛନ୍ତି। ତେବେ କିଭଳି ଏହି ଲୋନ୍ ପାଇଁ ଆପଣ ଆବେଦନ କରିବେ ତାହା ବର୍ତ୍ତମାନ କହିବେ। ଏହି ଯୋଜନାରେ ମହିଳାଙ୍କୁ ପୂରା 25 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯାଉଛି, କିନ୍ତୁ ଏଥିରେ ଋଣ ପରିଶୋଧ ବେଳେ 11.5% ସୁଧ ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, 60 ମାସ ମଧ୍ୟରେ ଏହି ଋଣ ପରିଶୋଧ କରିବାକୁ ହେବ। କେନ୍ଦ୍ର ସରକାରଙ୍କ ସହଭାଗିତାରେ ଏହି ଯୋଜନାର ପ୍ରାରମ୍ଭ କରିଛି SBI। କେବଳ ମହିଳାଙ୍କ ପାଇଁ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ମହିଳାଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଏହା ସହିତ ଆରମ୍ଭ କରିବାକୁ ଥିବା ବ୍ୟବସାୟ ସମ୍ପର୍କରେ ସମସ୍ତ ସୂଚନା ମହିଳାଙ୍କ ପାଖରେ ରହିଥିବା ଆବଶ୍ୟକ, ଯେପରିକି ବିୟୁଟି ପାର୍ଲର, ସିଲେଇ ମେସିନ୍ କାମ, କସ୍ମେଟିକ୍ ବ୍ୟବସାୟ ଇତ୍ୟାଦି ମାନେ ମହିଳା ଆରମ୍ଭ କରିପାରିବେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।